138 ପିଲାଙ୍କ ପାଇଁ 2 ଜଣ ଶିକ୍ଷକ, ଏମିତି ଚାଲିଛି ମାଲକାନଗିରି ସଦର ବ୍ଲକରେ ଶିକ୍ଷା ବ୍ୟବସ୍ଥା। ଯଦି ସହର ଉପକଣ୍ଠରେ ଏମିତି ତାହେଲେ ଦୁର୍ଗମରେ କେମିତି ଚାଲିଥିବ ଶିକ୍ଷା। ମାଲକାନଗିରି ଜିଲ୍ଲା ସଦର ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ଲକର ତଣ୍ଡାପାଲି ପଞ୍ଚାୟତର ସିଂହରାଜପାଲି ଗାଁର ପ୍ରାଥମିକ ବିଦ୍ୟାଳୟର ଗାଁର ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ। ବିଦ୍ୟାଳୟରେ ତଣ୍ଡାପାଲି ପଞ୍ଚାୟତର 138 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ଶିକ୍ଷକ ନିଯୁକ୍ତ ପାଇଛନ୍ତି, ଆଉ ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଆଜି ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି। ଏଥିରେ 138 ପିଲାମାନଙ୍କୁ 2 ଜଣ ଟିଚର କ'ଣ ପଢ଼େଇବେ ସାର୍? ଜଣେ ହେଉଛନ୍ତି ହେଡ଼ମାଷ୍ଟର, ତା ସହିତ ଆଉ ଜଣେ ସାର୍ ଅଛନ୍ତି। ତାଙ୍କେ ହେଡ଼ମାଷ୍ଟର ଯିଏ ଅଫିସର କାମ ଦେଖିବେ ନା ପିଲାମାନଙ୍କୁ ପଢ଼େଇବେ ସାର୍? ପ୍ରଥମରୁ ଅଷ୍ଟମ ଯେ ଅଛି ମାନେ ଯେହେତୁ ଜଣେ ସାଇନ୍ସ ଟିଚର ଦରକାର ନିହାତି, ତା ମଧ୍ୟରୁ ସାଇନ୍ସ ଟିଚରଙ୍କୁ ହିଁ ଏଠୁ ଟ୍ରାନ୍ସଫର କରିଛି। ଆମେ ଏବେ ଚାହୁଁଛୁ ପ୍ରଶାସନ ପାଖରୁ ଅନୁରୋଧ ଦେଇକି ଯେ ଆମକୁ ସାଇନ୍ସ ଟିଚର ସହିତ ଆଉ ଜଣେ ଟିଚରକୁ ମଧ୍ୟ ଏଥିରେ ଅଣାଯାଉ। ଯେପର୍ଯ୍ୟନ୍ତ 2 ଜଣ ଟିଚରମାନଙ୍କୁ ଏଇ ସ୍କୁଲରେ ଆଣି ମାନେ ଆଣିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଲା ଖୋଳିବୁ ନାହିଁ ବା କିମ୍ବା କୌଣସି ପିଲାମାନଙ୍କୁ ଆମେ ବିଦ୍ୟାଳୟକୁ ପଠାଇବୁ ନାହିଁ। ଆମର ପିଲା 138ଟା ପିଲା, 3ଟା ଟିଚର ଥିଲାରୁ ଆମକୁ ଆଉ ଗୋଟେ ଟିଚର ଦରକାର ବୋଲି ଆମେ ଲେଖିକି ଦେଇଥିଲୁ, କଲେକ୍ଟର ପାଖରେ ଦିଆହେଇଥିଲା, ପିଡ଼ି ପାଖରେ ଦିଆହେଇଥିଲା, ତ ବି ଆଉ ଜଣେ ଏଇଠୁ ଟିଚରକୁ ଆଉ ଥରେ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ଆମର ଏତେ ପିଲାକୁ 2 ଜଣ ମାଷ୍ଟର କ'ଣ ପାଠ ପଢ଼ାଇବି? ସେହିପରି ଶିକ୍ଷୟିତ୍ରୀଙ୍କୁ ଭୟ କରି ବିଦ୍ୟାଳୟ ଯାଉନାହାନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାଧନା ମଣ୍ଡଳ ଛାତ୍ରଛାତ୍ରୀଙ୍କୁ ଦିନ ମଜୁରିଆ ଭାବେ କାମ କରାଉଥିବାରୁ ଭୟରେ ପିଲା ବିଦ୍ୟାଳୟ ଯାଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଉ ଏଥିପାଇଁ ବିଦ୍ୟାଳୟରେ ତାଲା ପକାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରିଛନ୍ତି ଅଭିଭାବକ। ଆମେ ଏଇଠି ଆଜି ଠିଆ ହେଇଛୁ ଆମ ହେଡ଼ ଦିଦିଙ୍କର ବଦଲି ପାଇଁ। ଆମେ ଚାହୁଁଛୁ କି ଆମ ହେଡ଼ ଦିଦି ବଦଲି ହେଇଯାଆନ୍ତୁ, ଆଉ ନୂଆ ସାର୍ କିମ୍ବା ମ୍ୟାଡ଼ାମ୍ ଆସନ୍ତୁ। ଗଛ କଟା ହେଉଛି, ଆମକୁ ଦେଇକି ଲେଟ୍ରିନ୍ ସଫା ହେଉଛି, ଆମେ ଇଟା ବହା ହେଉଛି ଆମକୁ ଦେଇକିନା, ଚାଉଳ ବସ୍ତା, ଗ୍ୟାସ୍ ଟାଙ୍କି। ଆଜି ଆସିକି ଦେଖିଲେ ଗେଟ୍ରେ ତାଲା ପଡ଼ୁଛି, ପିଲାମାନେ ଏଠି ବସୁଛନ୍ତି, ଏଠି ଚେୟାର ପକା ହେଇଥିଲେ ଆମେ ବି ବସିଛୁ, ସେଇଟା କହିପାରିବି ନାହିଁ କି ଗାଁ ଲୋକ ପକାଇଛନ୍ତି ତାଲା ପକା, ତାଙ୍କୁ ପଚାରନ୍ତୁ। ଆମ ସିଆର୍ସି ସାର୍ଙ୍କୁ ଫୋନ୍ କରିଥିଲି, ତାଙ୍କେ କିଛି କହିଲେନି, ମୋତେ କହିଲେ ଡିଓ ସାର୍ଙ୍କୁ ଫୋନ୍ କରନ୍ତୁ। ମୁଁ କହିଲି ସାର୍ ଡିଓ ସାର୍ଙ୍କ ନମ୍ବର ମୁଁ ନାହିଁ, ଆପଣ କରନ୍ତୁ ଫୋନ୍। ଆମ ହେର ଦିଦି ତାର ବହୁତ କିଛି ଗୁରାକ ଦୁଷ୍କର୍ମ ଆଉ ବାକି ସ୍କୁଲର ହେରାଫେରି ପାଇ ଆମେ ତାକୁ ବଦଲି ଚାହୁଁଛୁ, ସେଥିପାଇଁ ଆମେ କମ୍ପ୍ଲେନ୍ ବି ଡିସେମ୍ବର ମାସ 12 ତାରିଖରେ ଦେଇଥିଲୁ, ତାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନି। ଯାହା ହେତୁ ଆମେ ଆଜି ସ୍କୁଲରେ ଘେରାଉ କରି ତାଲା ପକାଇ ଦାଣ୍ଡରେ ବସିଛୁ, ପିଲାମାନଙ୍କୁ ବି ଦାଣ୍ଡରେ ବସାଇ ଦେଲୁ। ଯେତେ ଯାଏ ଆମର ଏହାର ସୁବିଚାର ନ ହେବ, ସୁରାସ୍ତା ନ ହେବ, ଆମେ ଏମିତି ଷ୍ଟ୍ରାଇକ୍ କରି ରାଲି କରି ବସିଥିବୁ ଦାଣ୍ଡରେ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା କଥା କହୁଥିବା ବେଳେ ମାଲକାନଗିରି ସହର ଉପକଣ୍ଠରେ ଏଭଳି ବିକଳ ଚିତ୍ର ନିଶ୍ଚିତ ଭାବେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପରିପ୍ରକାଶ କରୁଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।